ପରେ ଦାୟିତ୍ୱ ରହିବ ଜବରଦସ୍ତ ସିଷ୍ଟମ ଏଟା କୁ ଅଟିଏ ଏବେ କୁଟ ନାଇଁ ସିଷ୍ଟମ ସବୁ ଗଲିର ସବୁ ଏରିଆର କିନ୍ତୁ 40 ଫୁଟ 30 ଫୁଟ 40 ଫୁଟର ଡିସ୍ଟାନ୍ସ ହେବ ସଫା ହେଇଛି କିନ୍ତୁ ଯୋଉଟା ଫାଇଦା ଅଛି ତୁମେ ତ ମ୍ୟୁନିସିପାଲିଟି କହିପାରିବ ଆମେ ସଫା ହେଉଛେ ବୋଲିକରି ରେକର୍ଡ ଦେଖିପାରିବେ ଦୁଇ ନମ୍ବର୍ରେ ଯଦି ମୁଁ ଦୁଇ କମି ଆଜ୍ଞା ଗର୍ଭଜା ଗଲେ ସଫା ନେଇ ବୋଲେ କାଲି ଆପଣଙ୍କ ଗିରିଶ ପ୍ରଦର୍ଶନ ଦସ୍ତଖତ ହେଇଛେ ତୁମେ ତ ତାକୁ ସଫା ନେଇ ବୋଲିକରି ଗିରିଶ ଭିତରେ ଦୋଷୀ ହେବ ଏଇଟା ମୁଇଁ ଲାଷ୍ଟ ଟାଇମ୍ ବି ସେ ସଜେସନ୍ ଦେଉଥିଲି ଏଇଟା ହେଉଛେ ତା ଦୁଇଟା ଗୋଟେ ହିଁ ମତ ରାସ୍ତା ହେଉଛେ ଯାହା ଦ୍ୱାରା କି ଆପଣମାନେ କିଛି ମୁକ୍ତି ପାଇପାରିବେ ଏହାଦେ ଯଖନ ଆପଣଙ୍କ ଆରମ୍ଭ ହେଇଗଲା ଏଇଟା ଖରା ମାସ ସର୍ଭେ ହେଲା ବର୍ଷା ଆରମ୍ଭ ହେଇଗଲା ବୋଲେ ତ ଆପଣ ସେ ଡ୍ରେନ୍ ସଫା କରିବା ଲାଗି ଦେଇଦେଲେ ସେ 80,000 ଟଙ୍କା ଗୁରୁ ପେଟ୍ରୋଲ ଦେଇଥିଲେ ନା ଆପଣ ମନେ ଥିବା କଥା ଏସ୍ଏସ୍ସି ଆମେ ତିନି ଦିନ ତଳେ ସାର୍ ଡେପୁଟି କମିଶନର ଯାଇଥିଲେ ଅଫିସର ଯାଇଥିଲେ ଖାଲି ସେ ଦିନ ଟିକେ ଟ୍ରେନ୍ ପୁଡ଼ିଦେଲେ ତାପରେ ଆଜ୍ଞା ଯାଇଥିଲେ ନିଜେ କାମ କରିଲେ।